ଆମ ଚାରିପାଖରେ ଥିବା ଏହି ଟେକ୍ନୋଲୋଜିର ଦୁନିଆ, ଆମ ହାତରେ ଥିବା ସ୍ମାର୍ଟଫୋନ୍, ଆକାଶରେ ଉଡୁଥିବା ବିମାନ, ଏସବୁର ଆରମ୍ଭ କେଉଁଠୁ? ଏହା କ'ଣ କେବଳ ମଣିଷର ବୁଦ୍ଧି ଏବଂ ଅକ୍ଲାନ୍ତ ପରିଶ୍ରମର ଫଳ, ନା ଏହାର କାହାଣୀ ଆମ ପୃଥିବୀ ବାହାରୁ ଆରମ୍ଭ ହୋଇଛି? ଆଜିର ଏହି ବିଶ୍ଳେଷଣରେ ଆମେ ଆଧୁନିକ ଟେକ୍ନୋଲୋଜିର ସବୁଠାରୁ ବଡ଼ ଏବଂ ବିବାଦୀୟ ଦାବିକୁ ପରଖିବା। ଏହି ଚାଞ୍ଚଲ୍ୟକର ଦାବିଟି ଆସିଛି କର୍ଣ୍ଣେଲ ଫିଲିପ୍ ଜେ କୋଷଙ୍କଠାରୁ। ତାଙ୍କ ବହି ଦ ଡେ ଆଫ୍ଟର ରଜୱେଲ୍ରେ ସେ କେବଳ ଏକ କାହାଣୀ କହିନଥିଲେ, ବରଂ ଏକ ବିସ୍ଫୋରଣ କରିଥିଲେ। ସେ କହିଥିଲେ ଯେ 1947ରେ ରଜୱେଲ୍ରେ ଯାହା ଖସି ପଡ଼ିଥିଲା ତାହା କେବଳ ଏକ ଭଙ୍ଗା ଉଡ଼ନ୍ତା ପିରିତି ନଥିଲା, ବରଂ ତାହା ହିଁ ଥିଲା ଆମ ଆଧୁନିକ ଯୁଗର ମୂଳଦୁଆ। ଏହା ହିଁ ଆମ ଅନୁସନ୍ଧାନର ଆରମ୍ଭ। ଏହା ସେହି କାହାଣୀ ଯାହା ଆମକୁ ଶୁଣାଯାଇଛି, ଯାହା ଉପରେ ବହି ଲେଖାଯାଇଛି। କିନ୍ତୁ ଏତେ ବଡ଼ ଏକ ଦାବିକୁ ଆମେ କ'ଣ ବିନା ପ୍ରଶ୍ନରେ ମାନିନେବା ଉଚିତ? ଆସନ୍ତୁ ଏହି ପ୍ରଚଳିତ କାହାଣୀର ପର୍ଦ୍ଦା ହଟେଇବା ଏବଂ ପ୍ରମାଣର ଆଲୋକରେ ସତ୍ୟକୁ ଖୋଜିବା। ଚାଲନ୍ତୁ ପ୍ରଥମେ ଦେଖିବା ଷ୍ଟେଲ୍ଥ ଟେକ୍ନୋଲୋଜିକୁ। କୋର୍ସଙ୍କ କହିବା ଅନୁସାରେ F-117 ନାଇଟ୍ ହକ୍ ଭଳି ବିମାନ, ଯାହା ରାଡାରକୁ ବି ଧୋକା ଦେଇପାରେ, ତାହାର ଡିଜାଇନ୍ ଏବଂ ଟେକ୍ନୋଲୋଜି ସିଧାସଳଖ ରୋଜୱେଲ୍ରୁ ଆସିଥିଲା। ଏକ ଏଲିୟନ୍ ଉପହାର ଯାହାକୁ ଆମେରିକାର ପ୍ରତିରକ୍ଷା କମ୍ପାନୀମାନଙ୍କୁ ଗୁପ୍ତରେ ଦିଆଯାଇଥିଲା। କିନ୍ତୁ ଯେତେବେଳେ ଆମେ ଇତିହାସର ଫର୍ଦ୍ଦ ଓଲଟାଉ, ଏକ ସମ୍ପୂର୍ଣ୍ଣ ଅଲଗା ଚିତ୍ର ସାମ୍ନାକୁ ଆସେ। ଷ୍ଟେଲ୍ଥ ଟେକ୍ନୋଲୋଜି କୌଣସି ହଠାତ୍ ମିଳିଯାଇଥିବା ଚମତ୍କାର ନଥିଲା। ଏହା ଥିଲା ଦଶନ୍ଧି ଧରି ଚାଲିଥିବା ମାନବୀୟ ଗବେଷଣାର ଫଳ। 1940 ଦଶକର ଫ୍ଲାଇଂ ୱିଙ୍ଗ୍ଠାରୁ ଆରମ୍ଭ କରି 1981ର F-117 ପର୍ଯ୍ୟନ୍ତ ପ୍ରତ୍ୟେକ ପଦକ୍ଷେପ ମଣିଷର ବୁଦ୍ଧି ଏବଂ ପରିଶ୍ରମର କାହାଣୀ କହେ। ତେବେ ପ୍ରକୃତ ବ୍ରେକ୍ଥ୍ରୁ ଆସିଲା କେଉଁଠୁ? କୌଣସି ଏଲିୟନ୍ କ୍ରାଫ୍ଟରୁ ନୁହେଁ, ବରଂ ଏକ ଏଭଳି ଜାଗାରୁ ଯାହାର କେହି କଳ୍ପନା ବି କରିନଥିଲେ। ଏକ ସୋଭିଏଟ୍ ଗଣିତ ପତ୍ରିକାରୁ। ଜଣେ ଗଣିତଜ୍ଞ ପିଓତ୍ର ଉଫିମୋତ୍ସେଭ୍ଙ୍କର 1962 ମସିହାର ଏକ ଗବେଷଣା ପତ୍ର ହିଁ ଥିଲା ସେହି ଚାବିକାଠି। ଯେଉଁ କାମକୁ ତାଙ୍କ ନିଜ ଦେଶ ଅଦରକାରୀ ଭାବିଥିଲା, ସେହି କାମ ଆମେରିକାର ସବୁଠାରୁ ବଡ଼ ସାମରିକ ରହସ୍ୟକୁ ଜନ୍ମ ଦେଲା। ଠିକ୍ ଷ୍ଟେଲ୍ଥ ପରି ଆମ ଡିଜିଟାଲ ଦୁନିଆର ମୂଳଦୁଆକୁ ନେଇ ମଧ୍ୟ ସମାନ ଦାବି କରାଯାଏ। ଆମେ କହୁଛୁ ମାଇକ୍ରୋଚିପ୍ସ କଥା। କୋର୍ସଙ୍କ ଅନୁଯାୟୀ ଆମ ପକେଟରେ ଥିବା ଏହି ଛୋଟ ଚମତ୍କାରଟି ମଧ୍ୟ ରଜୱେଲ୍ରୁ ମିଳିଥିବା ଏଲିୟନ୍ ସର୍କିଟ୍ ବୋର୍ଡର ଏକ ନକଲ। ତାଙ୍କ ମତରେ ଏହା ଏକ ଏଭଳି ପରିବର୍ତ୍ତନ ଥିଲା ଯାହା ମଣିଷ ପାଇଁ କରିବା ସମ୍ଭବ ନଥିଲା। କିନ୍ତୁ ଇତିହାସ କହେ ଯେ ଏହାର ଆବଶ୍ୟକତା କୌଣସି ଏଲିୟନ୍ ଟେକ୍ନୋଲୋଜିରୁ ଆସିନଥିଲା, ବରଂ ଏକ ଗଭୀର ମାନବୀୟ ସମସ୍ୟାରୁ ଆସିଥିଲା। ସେତେବେଳେ ଏହାକୁ କୁହାଯାଉଥିଲା ସଂଖ୍ୟାର ଅତ୍ୟାଚାର। କଳ୍ପନା କରନ୍ତୁ, ଗୋଟିଏ କମ୍ପ୍ୟୁଟର ତିଆରି କରିବା ପାଇଁ ହଜାର ହଜାର ଛୋଟ ଛୋଟ ତାରକୁ ହାତରେ ଯୋଡ଼ିବାକୁ ପଡ଼ୁଥିଲା। ଏହା ଏତେ ଜଟିଳ ହୋଇଯାଇଥିଲା ଯେ ଏହାକୁ ତିଆରି କରିବା ପ୍ରାୟ ଅସମ୍ଭବ ଥିଲା। କିଛି ଗୋଟେ ବଦଳାଇବାର ଥିଲା। ଆଉ ସେହି ସମାଧାନ ଆସିଲା ଦୁଇ ଜଣଙ୍କ ମୁଣ୍ଡରୁ, ଯେଉଁମାନେ ପରସ୍ପରକୁ ଜାଣିନଥିଲେ। ଟେକ୍ସାସ୍ ଇନ୍ଷ୍ଟ୍ରୁମେଣ୍ଟସର ଜ୍ୟାକ୍ କିଲ୍ବି, ଯେ କମ୍ପାନୀର ଛୁଟିରେ ଏକା କାମ କରୁଥିଲେ, ଏବଂ ଫେୟାରଚାଇଲ୍ଡ ସେମିକଣ୍ଡକ୍ଟରର ରବର୍ଟ ନଏସ୍। ସେମାନେ ଉଭୟ ପ୍ରାୟ ଏକା ସମୟରେ ଗୋଟିଏ ସତ୍ୟ ବୁଝିପାରିଲେ। ସମସ୍ତ କମ୍ପୋନେଣ୍ଟକୁ ଗୋଟିଏ ସିଲିକନ୍ ଚିପ୍ ଉପରେ ତିଆରି କରାଯାଇପାରିବ। ଏହା ଏଲିୟନ୍ ବ୍ଲୁପ୍ରିଣ୍ଟ ନଥିଲା, ଏହା ଥିଲା ମାନବୀୟ ପ୍ରତିଭାର ବିଜୟ। ହଁ, କିନ୍ତୁ ଗୋଟିଏ ମିନିଟ୍ ରୁହନ୍ତୁ। ଏଠି ଟୋକିଓରୁ ଏଲିନା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି। ଟ୍ରାଞ୍ଜିଷ୍ଟରର ଆବିଷ୍କାର ହୋଇଥିଲା ଡିସେମ୍ବର 1947ରେ, ରୋଜୱେଲ୍ ଘଟଣାର ମାତ୍ର 6 ମାସ ପରେ। ଏହି ସମୟ କ'ଣ କେବଳ ଏକ ସଂଯୋଗ? ଏହା ଏକ ଯୁକ୍ତିଯୁକ୍ତ ପ୍ରଶ୍ନ। କିନ୍ତୁ ଏହାର ଉତ୍ତର ହେଉଛି ବେଲ୍ ଲ୍ୟାବ୍ସ 1947 ପୂର୍ବରୁ ଦଶନ୍ଧି ଧରି ସେମିକଣ୍ଡକ୍ଟର ଉପରେ ଗବେଷଣା କରୁଥିଲା। ସେହି ସଫଳତା କୌଣସି ହଠାତ୍ ମିଳିଥିଲା ଚମତ୍କାର ନଥିଲା, ବରଂ ବର୍ଷ ବର୍ଷର ଧୈର୍ଯ୍ୟପୂର୍ଣ୍ଣ ଗବେଷଣାର ଫଳ ଥିଲା। ଆମର ତୃତୀୟ ଅନୁସନ୍ଧାନ ହେଉଛି ଫାଇବର ଅପ୍ଟିକ୍ସ, ଯାହା ଆଜି ଆମ ଇଣ୍ଟରନେଟ୍ ଦୁନିଆର ମେରୁଦଣ୍ଡ। ଆଉ ଆପଣମାନେ ଅନୁମାନ କରିସାରିଥିବେ, କୋର୍ସଙ୍କ ପାଖରେ ଏହାର ମଧ୍ୟ ଏକ ଏଲିୟନ୍ କାହାଣୀ ଥିଲା। ସେ ଦାବି କରିଥିଲେ ଯେ ରୋଜୱେଲ୍ ଯାନରେ ଆଲୋକ ସଞ୍ଚାରଣ କରୁଥିବା ପତଳା ତନ୍ତୁ ମିଳିଥିଲା। କିନ୍ତୁ ପ୍ରକୃତ କାହାଣୀର ଆରମ୍ଭ ରଜୱେଲ୍ର ମରୁଭୂମିର ନୁହେଁ, ବରଂ ଲଣ୍ଡନର ଏକ ଲ୍ୟାବୋରେଟୋରୀରୁ ହୋଇଥିଲା। ଏହାର ନାୟକ ଥିଲେ ଜଣେ ଭାରତୀୟ ଆମେରିକୀ ପଦାର୍ଥ ବିଜ୍ଞାନୀ ନରେନ୍ଦର ସିଂ କପାନୀ। 1955 ମସିହାରେ କୋର୍ସୁଙ୍କ କଥିତ କାର୍ଯ୍ୟକ୍ରମ ଆରମ୍ଭ ହେବାର ବହୁ ପୂର୍ବରୁ କପାନୀ ହିଁ ପ୍ରଥମେ ପ୍ରମାଣ କରିଥିଲେ ଯେ ଆଲୋକକୁ ବଙ୍କା କାଚ ତନ୍ତୁ ମଧ୍ୟ ଦେଇ ପଠାଯାଇପାରିବ। ଆଉ ଜାଣନ୍ତି ଏହି ଆବିଷ୍କାର ପଛର ପ୍ରେରଣା କ'ଣ ଥିଲା? କୌଣସି ଏଲିୟନ୍ ବ୍ଲୁପ୍ରିଣ୍ଟ ନୁହେଁ,
ଏହା ପଛରେ ଥିଲା ଜଣେ ଛାତ୍ରର ଜେଦ୍। ପିଲାଦିନେ ତାଙ୍କ ଶିକ୍ଷକ କହିଥିଲେ ଯେ ଆଲୋକ ସବୁବେଳେ ସିଧା ରାସ୍ତାରେ ଯାଏ। କମ୍ପାନୀ ସେହି କଥାକୁ ଭୁଲ ପ୍ରମାଣିତ କରିବାକୁ ଚାହୁଁଥିଲେ ଏବଂ ଏହି ଜେଦ୍ରେ ସେ ସମଗ୍ର ଦୁନିଆର ଯୋଗାଯୋଗ ବ୍ୟବସ୍ଥାକୁ ବଦଳାଇ ଦେଲେ। ଆମର ଶେଷ ପରୀକ୍ଷା ଆମକୁ ନେଇଯାଉଛି ପଦାର୍ଥ ବିଜ୍ଞାନର ଏକ ଆଶ୍ଚର୍ଯ୍ୟଜନକ ଦୁନିଆକୁ, ମେମୋରି ମେଟାଲ ବା ନାଇଟ୍ରିନଲ୍। କୋର୍ସଙ୍କ ଦାବି ଥିଲା ଯେ ରଜୱେଲର ଧାତୁ ନିଜକୁ ନିଜେ ଠିକ୍ କରିପାରୁଥିଲା ଏବଂ ସେହି ଚମତ୍କାରୀ ଗୁଣରୁ ହିଁ ନାଇଟ୍ରିନଲ୍ ଭଳି ଧାତୁର ଜନ୍ମ। କିନ୍ତୁ ନାଇଟ୍ରିନଲ୍ର ଆବିଷ୍କାର କାହାଣୀ କୌଣସି ଯୋଜନାର ଫଳ ନୁହେଁ। ଏହା ଥିଲା ଏକ ସଂଯୋଗ। 1961ର ଏକ ଲ୍ୟାବୋରେଟୋରୀ ମିଟିଂରେ ଜଣେ ମ୍ୟାନେଜର କୌତୂହଳବଶତଃ ଧାତୁର ଏକ ବଙ୍କା ଟୁକୁଡ଼ାକୁ ନିଜ ପାଇପ୍ ଲାଇଟରରେ ଗରମ କରିଦେଲେ ଏବଂ ତାପରେ ସମସ୍ତଙ୍କ ଆଖି ସାମ୍ନାରେ ଧାତୁଟି ତତ୍କ୍ଷଣାତ୍ ନିଜର ପୂର୍ବ ଆକୃତିକୁ ଫେରିଆସିଲା। ଏହା ହିଁ ଥିଲା ସେହି ପାଇପ୍ ଲାଇଟର ମୁହୂର୍ତ୍ତ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନାଇଟ୍ରିନଲ୍ ନାମଟି ହିଁ ତାର ଉତ୍ପତ୍ତିର କାହାଣୀ କୁହେ। ନିକଲ, ଟାଇଟାନିୟମ୍ ଏବଂ ନାଭାଲ୍ ଅର୍ଡିନାନ୍ସ ଲ୍ୟାବୋରେଟୋରୀ। ଏହାଠାରୁ ଆହୁରି ବଡ଼ କଥା ହେଲା, ଏହି ଶେପ୍ ମେମୋରି ଇଫେକ୍ଟ କିଛି ନୂଆ ନଥିଲା। ଏହା ରଜୱେଲ୍ ଘଟଣାର 15 ବର୍ଷ ପୂର୍ବରୁ 1932 ମସିହାରୁ ହିଁ ବିଜ୍ଞାନକୁ ଜଣାଥିଲା। ତ ଆସନ୍ତୁ ସବୁକୁ ଏକାଠି ଦେଖିବା। ପ୍ରତ୍ୟେକ କ୍ଷେତ୍ରରେ ଆମ ପାଖରେ ଦୁଇଟି କାହାଣୀ ଅଛି। ଗୋଟିଏ ପଟେ କୋର୍ସଙ୍କର ରହସ୍ୟମୟ ଦାବି, ଯାହା ଏଲିଏନ୍ ଉପହାର କଥା କହେ, ଆଉ ଅନ୍ୟପଟେ ଅଛି ପ୍ରାମାଣିକ ଇତିହାସ, ଯାହା ମାନବୀୟ ସମସ୍ୟା, ଆକସ୍ମିକ ଆବିଷ୍କାର ଏବଂ ବର୍ଷ ବର୍ଷର କଠିନ ପରିଶ୍ରମର କାହାଣୀ କହେ। ଷ୍ଟେଲ୍ଥ, ମାଇକ୍ରୋଚିପ୍, ଫାଇବର ଅପ୍ଟିକ୍ସ, ମେମୋରି ମେଟାଲ, ପ୍ରତ୍ୟେକ କ୍ଷେତ୍ରରେ ମାନବୀୟ ପଦଚିହ୍ନ ସ୍ପଷ୍ଟ, ଗଭୀର ଏବଂ ଅସ୍ୱୀକାର କରିହେବ ନାହିଁ। ଏହା ଆମକୁ ପ୍ରଗତିର ପ୍ରକୃତ ସତ୍ୟ ଆଡ଼କୁ ନେଇଯାଏ। ନବସୃଜନର କାହାଣୀ କୌଣସି ଗୋଟିଏ ଚମତ୍କାରୀ ଉପହାରର କାହାଣୀ ନୁହେଁ। ଏହା ହେଉଛି ଅସଂଖ୍ୟ ମଣିଷଙ୍କ କାହାଣୀ, ଯେଉଁ ବୈଜ୍ଞାନିକମାନେ ନିରାଶାରେ ସମାଧାନ ଖୋଜିଥିଲେ, ଯେଉଁ ଇଞ୍ଜିନିୟରମାନେ ଆକସ୍ମିକ ଭାବେ କିଛି ନୂଆ ପାଇଥିଲେ ଏବଂ ଯେଉଁ ସ୍ୱପ୍ନଦୃଷ୍ଟାମାନେ ନିଜର ଅଦମ୍ୟ ଇଚ୍ଛାଶକ୍ତି ବଳରେ ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ। ତେଣୁ ଶେଷରେ ଆମକୁ ନିଜକୁ ପଚାରିବାକୁ ହେବ, କେଉଁ କାହାଣୀ ଅଧିକ ଚମତ୍କାର? ଆକାଶରୁ ଖସିଥିବା ଏକ ରହସ୍ୟମୟ ଉପହାର, ନା ମାନବୀୟ ପ୍ରତିଭାର ସେହି ଅବିଶ୍ୱାସନୀୟ କାହାଣୀ, ଯାହା ପ୍ରମାଣ କରେ ଯେ ଯେତେବେଳେ ଆମେ ସମସ୍ୟାର ସମ୍ମୁଖୀନ ହେଉ, ସେତେବେଳେ ଆମେ ନିଜେ ହିଁ ଚମତ୍କାର ସୃଷ୍ଟି କରିପାରିବା? ବୋଧହୁଏ ଆମେ ଯେଉଁ ଚମତ୍କାରକୁ ଆକାଶରେ ଖୋଜୁଛୁ, ତାହା ପ୍ରକୃତରେ ଆମ ଭିତରେ ହିଁ ଅଛି।